ନମସ୍କାର, ଜୟ ବଜରଙ୍ଗବାଲି। ମୁଁ ହନୁମାନ ସାଧକ ତାରାପ୍ରସାଦ ପ୍ରଧାନ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜିର ଟିପ୍ସ ହେଉଛି କେଉଁ ଉପାୟ ଦ୍ୱାରା ଗୃହରେ ଧନ ବୃଦ୍ଧି ହୋଇଥାଏ। ଏହାର କେତୋଟି ଆଧ୍ୟାତ୍ମିକ ଦିଗ ରହିଛି। ସେହି ଦିଗ ଗୁଡ଼ିକୁ ଆପଣମାନେ ଯଦି ବିଶ୍ୱାସର ସହିତ ଧ୍ୟାନ ଦେବେ, ତାହେଲେ ଦର୍ଶକ ବନ୍ଧୁ, ଆପଣଙ୍କ ଗୃହରେ କେବେ ମଧ୍ୟ ଧନର ଅଭାବ ରହିବ ନାହିଁ। ଆସନ୍ତୁ ଜାଣିବା ସେ ଟିପ୍ସ ଗୁଡ଼ିକ କ'ଣ। ପ୍ରତ୍ୟେକ ଗୁରୁବାର ହଳଦୀ ମିଶା ଅରୁଆ ଚାଉଳ ଘରର ପିଲା କିମ୍ବା କୁମାରୀ କନ୍ୟା ଦ୍ୱାରା ପକ୍ଷୀମାନଙ୍କୁ ଖାଇବାକୁ ଦେବେ। ସନ୍ଧ୍ୟା ହେବା ପୂର୍ବରୁ ବତି କିମ୍ବା ଲାଇଟ୍ ଆଲୁଅ ଦ୍ୱାରା ଘରର ସମସ୍ତ ରୁମ୍କୁ ଆଲୋକିତ ରଖିବେ। ଦୋକାନ କିମ୍ବା କାର୍ଯ୍ୟାଳୟ ଖୋଲିବା ସମୟରେ ନିଜର ଇଷ୍ଟଦେବଙ୍କୁ ମନେ ମନେ ସ୍ମରଣ କରିବେ। ସୂର୍ଯ୍ୟ ଉଦୟ ଓ ଅସ୍ତ ସମୟରେ ଘରର ପିଲା କିମ୍ବା ରୋଗୀ ବ୍ୟତୀତ ଅନ୍ୟ କେହି ବିଛଣାରେ ଶୋଇ ରହିବେ ନାହିଁ। ଦୈନିକ ପ୍ରାତଃକାଳରୁ ଉଠି ପ୍ରଥମେ ଘର ଝାଡ଼ୁ ହେବା ପର୍ଯ୍ୟନ୍ତ କିଛି ଖାଇବେ ନାହିଁ। ବ୍ୟାଙ୍କରେ ଟଙ୍କା ପଇସା ଜମା ରଖିବା ବେଳେ ଲକ୍ଷ୍ମୀଙ୍କର ଯେକୌଣସି ମନ୍ତ୍ରକୁ ମନକୁ ମନ 7 ଥର ଜପ କରିବେ। ଘରର କାନ୍ଥ, କବାଟ, ପର୍ସ ଆଦିରେ ପିଲାମାନଙ୍କୁ ଚକ୍ ଖଡ଼ି, ପେନସିଲ୍, କୋଇଲା ଦ୍ୱାରା ଗାର କାଟିବାକୁ ଦେବେ ନାହିଁ କିମ୍ବା ନିଜେ ମଧ୍ୟ ଗାର କାଟିବେ ନାହିଁ। ପ୍ରତି ସୋମବାର ଦିନ ସ୍ନାନ ପରେ ଚିନି ଅଟା ବା ଚିନି ଅରୁଆ ଚାଉଳ ପିମ୍ପୁଡ଼ିମାନଙ୍କୁ ନେଇ ଖାଇବାକୁ ଦେବେ। ଶୀତ ଦିନେ ସନ୍ଧ୍ୟା ସମୟରେ ଏକ କମ୍ବଳ ନେଇ କୌଣସି ଏକ ଅସହାୟ ଲୋକଙ୍କୁ ଦାନ କରିବେ। ଘରୁ ବାହାରିବା ସମୟରେ ନିଜ ପୂର୍ବଜମାନଙ୍କ ଫଟୋକୁ ଟିକେ ଚାହିଁ ରହିବେ, ନତୁବା ନମସ୍କାର କରି ଘରୁ ବାହାରିବେ। ସୂର୍ଯ୍ୟ ଅସ୍ତ ଯିବା ପରେ କିମ୍ବା ଅସ୍ତ ହେବା ପୂର୍ବରୁ କେବେ ମଧ୍ୟ ଘରେ ଝାଡ଼ୁ କରିବେ ନାହିଁ। ଦର୍ଶକ ବନ୍ଧୁ, ଯଦି ଏହିସବୁ ଉପାୟ ଗୁଡ଼ିକ ଆପଣମାନେ ପ୍ରତିଦିନ କରିବେ, ତାହେଲେ ମା ଲକ୍ଷ୍ମୀଙ୍କ କୃପାରୁ ଆପଣଙ୍କ ଘରେ ସଦାସର୍ବଦା ଐଶ୍ୱର୍ଯ୍ୟ ବୃଦ୍ଧି ହେବ ଏବଂ ତା ସାଙ୍ଗକୁ ମଧ୍ୟ ଧନ ସମ୍ପଦ ବୃଦ୍ଧି ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଆମକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ରହୁଛି, ନମସ୍କାର।